ନାଇଁ ସେ ଗୋଟେ ଗଞ୍ଜାମ ପୋଲିସଙ୍କ ସିଜର୍ ଗାଡ଼ି ଗୋଟେ ଥିଲା 2019ରୁ ଗାଡ଼ି ଗୋଟେ ଥିଲା ବାଉଣ୍ଡ୍ରି ସାଇଡ଼୍ରେ ସେଇଟା ପରିତ୍ୟକ୍ତ ହୋଇକି ପଡ଼ିଥିଲା ଗଞ୍ଜେଇ କେସ୍ରେ ଜବତ ହୋଇଥିଲା ଫେବୃଆରୀ ମାସରେ ସେ ଗାଡ଼ିଟା ଯେତେବେଳେ ରିଲିଜ୍ କରିବାକୁ ଆସିଥିଲେ ନେବାକୁ ଚାହୁଁଥିଲେ ଦେଖିଲେ ତା ଭିତରେ ଗୋଟେ ସ୍କେଲିଟନ୍ ଅଛି ତାକୁ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଡକେଇ ତାକୁ ଏକ୍ଜାମିନ୍ କରିକି ଏମ୍ସକୁ ଆମେ ପଠାଇଲୁ ଏମ୍ସରୁ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଆସିଛି ନ୍ୟାଚୁରାଲ୍ କଜ୍ ଡେଥ୍ରୁ ତାଙ୍କୁ ଜଣାପଡ଼ିଛି ଆମେ ଭାବୁଛୁ ଯାହା ଏମ୍ସ ମଧ୍ୟ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି କୌଣସି ବୁଲୁଥିବା ଲୋକ 45 ଇୟର୍ସ ପାଖାପାଖି ହେବ ଏବଂ ତାଙ୍କର ଟ୍ୟୁବରକ୍ୟୁଲୋସିସ୍ ଥିଲା ଏବଂ ନ୍ୟାଚୁରାଲ୍ ମୋଷ୍ଟ ପ୍ରୋବାବ୍ଲି ନ୍ୟାଚୁରାଲ୍ କଜ୍ ନ୍ୟାଚୁରାଲ୍ ଡେଥ୍ ହୋଇଛି ସେଠି ସେ ଗାଡ଼ି ଭିତରେ ରହିଯାଇଛନ୍ତି ଆମେ ତାଙ୍କର ପରିଚୟ ପାଇବା ପାଇଁ ଚେଷ୍ଟା କରୁଛୁ ସେ ଅଞ୍ଚଳରେ ମଧ୍ୟ ତାଙ୍କର ଆମେ ପଚରାଉଚରା କରୁଛୁ ଆଖପାଖ ଅଞ୍ଚଳରେ ଆଖପାଖ ଥାନାକୁ ସବୁ କଣ୍ଟାକ୍ଟ ମଧ୍ୟ କରାହେଇଛି ଆମେ ଆଶା କରୁଛୁ ତାଙ୍କର ପରିଚୟ ଆମେ ଖୁବ୍ ଶୀଘ୍ର ପାଇପାରିବୁ ନାଇଁ ରିପୋର୍ଟରେ କ୍ଲିଅରଲି ସେ ମେନ୍ସନ୍ କରିଛନ୍ତି ଏମ୍ସରେ ପୋଷ୍ଟମର୍ଟମ୍ ରିପୋର୍ଟରେ ତାକୁ ଟ୍ୟୁବରକ୍ୟୁଲୋସିସ୍ରୁ ଡେଥ୍ ହେଇଛି।